ଫ୍ରାଇଡେ ରିଲିଜ୍ରେ ପରଦାକୁ ଆସିଲା ଆକ୍ସନ୍ କ୍ରାଇମ୍ ଫିଲ୍ମ ମୁମ୍ବାଇ ସାଗା। ମୋଷ୍ଟ ଆଇକନିକ୍ କ୍ରାଇମ୍ ଫିଲ୍ମ କାଣ୍ଟେ, ସୁଟ୍ ଆଉଟ୍ ଆଟ୍ ଲୋଖଣ୍ଡୱାଲା, ସୁଟ୍ ଆଉଟ୍ ଆଟ୍ ୱାଡେଲାର ନିର୍ଦ୍ଦେଶକ ସଞ୍ଜୟ ଗୁପ୍ତା ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ଏହି କ୍ରାଇମ୍ ମୁଭିରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଜନ୍ ଆବ୍ରାହମ୍, ଇମ୍ରାନ୍ ହାସ୍ମିଙ୍କ ସହ ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ରୋହିତ ରୟ, ଗୁଲଜନ୍ ଗ୍ରୋବର। ଦମଦାର ଡାଇଲଗ୍ ସହ ଭରପୁର ଆକ୍ସନ୍ ରହିଛି ମୁଭିରେ। ସେପଟେ ଏକ ଲଙ୍ଗ୍ ଗ୍ୟାପ୍ ପରେ ଇମ୍ରାନ୍ ହାସ୍ମି ସିଲଭର ସ୍କ୍ରିନ୍କୁ ବ୍ୟାକ୍ କରିଥିବା ବେଳେ ମ୍ୟାରେଜ୍ ପରେ ପ୍ରଥମ ଥର ପାଇଁ କାଜଲ ଇମ୍ରାନ୍ଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିବ ପରଦାରେ। ମୁଭିରେ ଦୁଇଟି ମ୍ୟୁଜିକ୍ ଟ୍ରାକ୍ ରହିଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅମର ମୋହିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।